ଦେଖନ୍ତୁ ପୂର୍ବରୁ ସମସ୍ତେ ଜାଣିଥିଲେ ଯେ ମୋର ମା ଯେଉଁ ଆମକୁ ମୋର ବାପାଙ୍କୁ ସାହାଯ୍ୟ କରୁଥିଲେ ଆର୍ଥିକ ରୂପରେ ଗୋଟେ ସିଲେଇ ମେସିନ୍ ରଖିଥିଲେ ଆଉ ସିଲେଇ ମେସିନ୍ରେ ସେ ସିଲେଇ କରିକରି ଆମର ଗୋଟେ ପ୍ରକାର ଦେଖିଲେ ପରିବାରର ମଧ୍ୟ ଭରଣ ପୋଷଣ କରୁଥିଲେ ବାପାଙ୍କୁ ସହଯୋଗ କରୁଥିଲେ ତ ଯେହେତୁ ମା ମାନେ ଏହି ସମୟ ମାନେ ଗତ ମାସ 21 ତାଙ୍କର ଦେହାନ୍ତ ହେଲା ତ ଆମେ ଭାବିଲୁ ଆମ ପରିବାର ଭାବିଲା ରାମଚନ୍ଦ୍ର ପରି ଭାବିଲା ଯେ ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଯଦି ଆମେ ଲୋକଙ୍କୁ ସିଲେଇ ମେସିନ୍ ଟ୍ରେନିଂ ଦେଇ ସେମାନଙ୍କୁ ସ୍ୱାବଲମ୍ବୀ କରିବା ବିଶେଷ କରି ଯେଉଁମାନେ ବିଧବା ଅଛନ୍ତି ଯେଉଁମାନଙ୍କର ଦିବ୍ୟାଙ୍ଗ ଅଛନ୍ତି କିମ୍ବା ଯେଉଁମାନେ ଅସହାୟ ଅଛନ୍ତି ତାଙ୍କୁ ଯଦି ଆମେ ଟ୍ରେନିଂ ଦେବା ଯଦ୍ୱାରା କି ସେମାନେ ସ୍ୱାବଲମ୍ବୀ ହେବେ ଏବଂ ସେମାନେ ତାଙ୍କର ପରିବାର ପୋଷଣ କରିବେ ତ ମୋ ଦୃଷ୍ଟିରୁ ଲାଗିଲା କି ଏହା ହେଉଛି ମାଆଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଅନୁରୂପ ଭାବରେ ଆଜି ଆମେ ପଦ୍ମପୁର ଅଞ୍ଚଳ ଯେହେତୁ ଆମର ଜନ୍ମଭୂମି ମାତୃଭୂମି ତ ଏଠି ଆମେ ଆରମ୍ଭ କରିଛୁ ପ୍ରଥମ ପର୍ଯ୍ୟାୟ ଛଅ ଜଣଙ୍କୁ ଟ୍ରେନିଂ ଦିଆଯିବ ପରବର୍ତ୍ତୀ ସମୟରେ ସେମାନେ ଯଦି ସ୍ୱାବଲମ୍ବୀ ହୋଇଯିବେ ତାଙ୍କୁ ସେହି ଛଅଟା ଯାକ ଆମର ଯେଉଁ ଅଛି ମେସିନ୍ଟା ତାଙ୍କୁ ମଧ୍ୟ ଦେଇ ଦିଆଯିବ ଯଦ୍ୱାରା କି ସେମାନେ ମଧ୍ୟ ତାଙ୍କ ଘରେ ସେମାନେ କାମ କରିବେ ଏବଂ ସ୍ୱାବଲମ୍ବୀ ହେବେ ଆଉ ଏହା ହେଉଛି ଆମ ପାଇଁ ଗୋଟେ ଗର୍ବର କଥା ଖୁସିର କଥା ଯାହା ବି ହେଉ ମାଆଙ୍କର ଯେଉଁ ସ୍ୱପ୍ନ ଥିଲା ତାହା ବର୍ତ୍ତମାନ ସାକାର ହେବାକୁ ଯାଉଛି ଆମ ମାଆ 21/6/2024 ଯଦି ଆମେ ତ୍ୟାଗ କଲେ ତାଙ୍କର ମେହନତରେ ଆଉ ତାଙ୍କର ମେହନତରେ ସିଲେଇ ଫିଲେଇ କରିକି ଆମକୁ ଆଗେ ବଢ଼େଇଥିଲେ ତ ସେହି ତାଙ୍କ ସ୍ୱପ୍ନ ସାକାର କରିବା ପାଇଁ ଯେହେତୁ ସେ ନିଜେ ବି ବହୁତ ମେହନତ କରିଥିଲେ ଆମେ ଚାହୁଁଛୁ ଏମିତି ଗରିବ ଲୋକମାନେ ତାଙ୍କର ନାଁରେ କିଛି ଉପକୃତ ହେବେ ବୋଲିକରି ଆମେ ଆଶା କରିକି ସିଲେଇ କେନ୍ଦ୍ର ଖୋଲିଛୁ ମୁଁ ଲକ୍ଷ୍ମୀନାରାୟଣ ଷଡ଼ଙ୍ଗୀ ପୁରାତନ ଅବସରପ୍ରାପ୍ତ ଶିକ୍ଷକ ରାଜପୁରା ସଙ୍ଗର ଉଚ୍ଚ ବିଦ୍ୟାଳୟ ଶଙ୍କର ରାମଚନ୍ଦ୍ରାନୀ ଜଣେ ଅତି ମେଧାବୀ ଛାତ୍ର ଥିଲା ଏପରିକି ସେ ଗଣିତ ବିଶାରଦ ମୋ ସଙ୍ଗେ ମଧ୍ୟ ଚ୍ୟାଲେଞ୍ଜ କରିବା ପାଇଁ ପଠେଇ ନଥିଲା ଏବଂ ତାର ଜୀବନ ସେବା ମନୋଭାବ ନେଇ ବର୍ତ୍ତମାନ ସେ ବୁଲବା ଭେଷଜ ମହାବିଦ୍ୟାଳୟରେ ସହକାରୀ ପ୍ରଫେସର କିନ୍ତୁ ଚାରିଆଡ଼େ ଜନସେବା ପାଇଁ ସେ ପ୍ରସିଦ୍ଧ ଟଙ୍କାକିଆ କ୍ଲିନିକ୍ ରୋଗୀମାନଙ୍କର ସେବା ଏବଂ ତାର ଦରମାର ସମସ୍ତ ରୋଗୀମାନଙ୍କ କଲ୍ୟାଣ ପାଇଁ ବିନିଯୋଗ ଏସବୁ ଯେତେବେଳେ ଖବରକାଗଜରେ ପଢ଼େ ସେହି ସମୟରେ ମୋ ଶିକ୍ଷକ ଜୀବନର ସାର୍ଥକତା ମୁଁ ଅନୁଭବ କରେ ଏପରି ଛାତ୍ର ପାଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରେ ତାର ମା ରାଜବନ୍ତୀ ଦେବୀ ସେ ଅତି ଧର୍ମପ୍ରାଣ ତାଙ୍କୁ ଅନେକ ଦିନରୁ ମୁଁ ଜାଣିଛି ସେ ପ୍ରତି ସୋମବାର ଶିବ ମନ୍ଦିରକୁ ଯାଉଥିଲି ଏବେ ତ ମୁଁ ଯାଉନାହିଁ ତାପରେ ଧର୍ମ ପ୍ରତି ତାଙ୍କର ପ୍ରଗାଢ଼ ନିଷ୍ଠା ଥିଲା ସେହିପରି ମହିଷୀ ମହିଳା ହେତୁ ଏହିପରି ମହାନ ପୁତ୍ର ସେ ଜନ୍ମ କରିଥିଲେ ତାଙ୍କର 5 ପୁଅ ଏବଂ 4 ଝିଅ ସମସ୍ତେ ସଂସ୍କୃତି ସମ୍ପନ୍ନ ବ୍ୟବହାର ଅତି ଉତ୍ତମ ଶଙ୍କରର ଭଉଣୀମାନଙ୍କୁ ମୁଁ ଦେଖିନଥିଲି ତାର ମାଆର ମହାପ୍ରୟାଣ କରି ମୁଁ ଯେତେବେଳେ ଶୁଦ୍ଧ କ୍ରିୟାରେ ଯୋଗଦେଲି ତାର ଭଉଣୀମାନଙ୍କୁ ଦେଖିଲି ଅତି ସରଳ ଅମାୟିକ ବ୍ୟବହାର ଏହିସବୁ ମାଆର ପ୍ରଭାବ ଆଜି ଆମେ ଶଙ୍କରକୁ ଯାହା ଦେଖୁଛୁ ସେଥିପାଇଁ ତାର ମାଆଙ୍କର ଅବଦାନ ବହୁତ ବେଶୀ ତେଣୁ ମାଆଙ୍କ ନାମରେ ଅଞ୍ଚଳର ଆଉ ଏକ ସେବା କରିବା ପାଇଁ ଏହି ସିଲେଇ କେନ୍ଦ୍ର ସେ ଖୋଲିଛନ୍ତି ଈଶ୍ୱର ତାଙ୍କୁ ଅତି ଯଶସ୍ୱୀ କରନ୍ତୁ ଦୀର୍ଘ ଜୀବନ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ ଏହା ହିଁ ମୋର କାମନା ଏବଂ ତାଙ୍କର ମାଆ ସେ ତ ଧର୍ମପ୍ରାଣ ଥିଲେ ମହାନ ଜରୁରୀ ସ୍ୱର୍ଗପ୍ରାପ୍ତି ତ ସୁନିଶ୍ଚିତ ତାଙ୍କ ଅମରାତ୍ମା ସ୍ୱର୍ଗରେ ସ୍ଥାନ ପାଉ ଏହା ହିଁ ମୁଁ ଈଶ୍ୱରଙ୍କ ଠାରୁ ପ୍ରାର୍ଥନା ଦେଖୁନ୍ ଆଜି ଯେନ୍ ଉଦ୍ଘାଟନଟା ହେଲା ଲାଜବନ୍ତୀ ରାମଚନ୍ଦ୍ରାନୀ ମାଆଙ୍କର ନାଁରେ ଆଜି ଯେନ୍ ଗୋଟେ ପରିବାର ତାଙ୍କର ଚନ୍ଦାନୀ ପରିବାରରୁ ଯେନ୍ ଗୋଟେ ଚେଷ୍ଟା ଚାଲିଛେ ତାର ଗୋଟେ ପ୍ରୟାସ ଚାଲିଛେ ଯେ ଅସହାୟ ଲେଡ଼ିଜ୍ମାନେ ସେନେ ଆସିକରି ନିଜେ କିଛି ସିଲେଇର ଶିକ୍ଷା ପାଇକରି ନିଜର ନିଜର ପରିବାର ଲାଗି ସେମାନେ କିଛି ରୋଜଗାର କରିପାରିବେ ସ୍ୱାବଲମ୍ବିନୀ ହୋଇପାରିବେ ଦୁଇରେ ଗଲା ତାଙ୍କର ଇ ମାନେ ପ୍ରୟାସଟା ହେଉଛେ ଯେ ଲାଜବନ୍ତୀ ମାଆଙ୍କର
ପାଷ୍ଟ ଇଏଟା ଦେଖିବେ ବୋଲେ ସେ ସିଲେଇ ମେସିନ୍ରୁ ତାଙ୍କର ମାନେ ରୋଜଗାରଟା ଷ୍ଟାର୍ଟ କରିଥିଲେ ଆଉ ସେଇ ରୋଜଗାରରେ ସେ ଆଜି ପରିବାରକେ ବହୁତ ଆଗ୍କେ ନେଇପାରିଛନ୍ ଆଉ ତାଙ୍କର ସେଇ ଭିତରେ ଦୁଇଟା ଡାକ୍ତର ପୁଅ ବାହାରିଛନ୍ ସେଇ ସିଲେଇ ମେସିନ୍ର ତାର ମାନେ ପରିଶ୍ରମର ଫଲରେ ସେଥିର୍ଲାଗି ସେମାନେ ତାଙ୍କର ପ୍ରୟାସ କରିଛନ୍ ଯେ ଯେନ୍ଟା ଅସହାୟ ମାନେ ଆମର ପଦମପୁରର ଭଉଣୀମାନେ ହେଲା ମାଆମାନେ ହେଲା ଯେନ୍ମାନଙ୍କର ଟିକେ ତାର୍ମାନେ ନିଜର ରୋଜଗାର ଲାଗି ଆର୍ଥିକ ଅବସ୍ଥା କମ୍ ଅଛେ ସେଇମାନଙ୍କୁ ଇନେ ମାଗଣାରେ ତାର୍ମାନେ ଶିକ୍ଷା ଦିଆଯିବା ସେମାନଙ୍କୁ ଗୋଟେ ଆଗ୍କେ ବଢ଼ାବାର୍ ଲାଗି ରାମଚନ୍ଦ୍ରନୀ ପରିବାରରୁ ଏଇଟା ଗୋଟେ ପ୍ରୟାସ ଚାଲିଛେ ସେଇଟା ଆଗାମୀ ଦିନକେ ବହୁତ ତାର୍ମାନେ ମାନେ ଲୋକଙ୍କର କାମେ ଆସ୍ବା ଅସହାୟ ମାଆମାନଙ୍କର ବହୁତ ସହଯୋଗ ହେବା ସେଥିର୍ଲାଗି ସେମାନେ ଗୋଟେ ବଢ଼ିଆ ଚେଷ୍ଟା କରିଛନ୍ ଯେନ୍ଟାକି ସମସ୍ତେ ଉପକୃତ ହୋଇପାରିବେ। जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।